ଆଜିର ସମୟରେ ସର୍ବସାଧାରଣ ଭାବେ ଗଣମାଧ୍ୟମରେ ଅର୍ଥାତ୍ ୟୁଟ୍ୟୁବ୍, ଫେସବୁକ୍, ଟେଲିଭିଜନ ଏବଂ ଇନଷ୍ଟାଗ୍ରାମ ଅନେକ ମାଧ୍ୟମରେ ଅନେକ ପ୍ରକାର ଶିକ୍ଷା ଏବଂ ପ୍ରେରଣାଦାୟକ ଶିକ୍ଷା ଶୁଣିଅଛୁ ଏବଂ ଦେଖିଅଛୁ। ଅନେକ ଶିକ୍ଷକ, ପ୍ରଚାରକ, ମିଶନାରୀ ଏବଂ ପାଳକଗଣଙ୍କ ପ୍ରଚାର କରିବାର ଶୁଣିଅଛୁ ଏବଂ ଦେଖିଅଛୁ ଏବଂ ଅନୁଗମନ ମଧ୍ୟ କରିଅଛୁ। ପୁଣି ଏହା ମଧ୍ୟ ସତ୍ୟ ବିଷୟ ଯେ ସେମାନେ ଖ୍ରୀଷ୍ଟଙ୍କ ନାମରେ ଏବଂ ବାଇବଲ ଅଂଶ ମଧ୍ୟରୁ ପାଠ କରିଥାନ୍ତି। ଏହି ସମସ୍ତ ଶିକ୍ଷା ଏବଂ ଶିକ୍ଷକ ପ୍ରଚାରକମାନଙ୍କୁ ଶୁଣିବା କୌଣସି ଭୁଲ ବିଷୟ ନୁହେଁ ଏବଂ କୌଣସି ପ୍ରକାର ମନ୍ଦ ବିଷୟ ନୁହେଁ। କିନ୍ତୁ ଖ୍ରୀଷ୍ଟର ଭାଇ ଏବଂ ଭଉଣୀମାନେ, କେତେକ ବିଷୟ ଆମମାନେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। କାରଣ ଅନେକ ପ୍ରଚାରକ ଅଛନ୍ତି, ପରମେଶ୍ୱରଙ୍କ ଗୌରବ ପରିବର୍ତ୍ତେ ମନୁଷ୍ୟର ଗୌରବ ଅଟେ ଏବଂ ଖ୍ରୀଷ୍ଟଙ୍କ ପରିବର୍ତ୍ତେ ନିଜର ଗୌରବ ପ୍ରଚାର କରାଯାଇଅଛି। ଏବଂ ଏହା ମଧ୍ୟ ସତ୍ୟ ଯେ ଈଶ୍ୱରଙ୍କ ଶାସ୍ତ୍ର ଅପେକ୍ଷା ମନୁଷ୍ୟର ମନ୍ତବ୍ୟ, କଳ୍ପନା, ଜ୍ଞାନ ଏବଂ ପ୍ରେରଣାଦାୟକ ଶିକ୍ଷା ତଥା ଯାହା ମନୁଷ୍ୟ ଶୁଣିବାକୁ ଇଚ୍ଛା କରେ, ତାହା ପ୍ରଚାରିତ କରାଯାଇଅଛି। କିନ୍ତୁ ଜଣେ ମହାନ ବ୍ୟକ୍ତି ଏହିପରି ବକ୍ତବ୍ୟ ଦିଅନ୍ତି, "How to say is important, but what to say is more important." ଅର୍ଥାତ୍ ଅନେକ ପ୍ରଚାରକ ଅଛନ୍ତି, ଅନେକ ଶିକ୍ଷକ ଅଛନ୍ତି, ଏହିପରି ଅନେକ ପ୍ରକାର ଆକର୍ଷଣ ଶିକ୍ଷା, ଅନେକ ପ୍ରକାର ଏକ ଶ୍ରୁତି ମଧୁର ଶିକ୍ଷା ସେମାନେ ଦେଇପାରନ୍ତି। କିନ୍ତୁ ଆମ୍ଭେମାନେ କ'ଣ ଏହା ଜାଣିବାକୁ ପାରୁଛୁ କି ସେମାନଙ୍କର ବାକ୍ୟ, ସେମାନଙ୍କର ମନ୍ତବ୍ୟ, ସେମାନଙ୍କର ଯେଉଁ ଉକ୍ତି ରହିଅଛି, ଏହା କ'ଣ ସତ୍ୟଯୁକ୍ତ କି ଏବଂ ଏହି ସମସ୍ତ ବାକ୍ୟ କ'ଣ ବାଇବଲ ଆଧାରିତ ଶିକ୍ଷା ଅଟେ କି? ଏ ବିଷୟରେ ମାନେ ସଚେତନ ହେବା ନିହାତି ଆବଶ୍ୟକ ଅଟେ। ଆମ୍ଭେମାନେ ଆସନ୍ତୁ କେତେକ ବିଷୟ, ପ୍ରେରଣାଦାୟକ ଶିକ୍ଷକ ଏବଂ ଶିକ୍ଷା ଏବଂ ବାଇବଲ ସମ୍ବନ୍ଧୀୟ ବିବ୍ଲିକାଲ ସ୍ପିକର ମାନଙ୍କ ବିଷୟରେ ଏ ଦୁଇଟି ବିଷୟ କେତେକ ପାର୍ଥକ୍ୟ ମାନେ ଶୁଣିବାକୁ ଯିବା। ପ୍ରଥମ ବିଷୟ, ପ୍ରେରଣାଦାୟକ ଶିକ୍ଷା ଏହା କେବଳ ମନୁଷ୍ୟ କେନ୍ଦ୍ରିତ ଏବଂ ଲୋକଙ୍କୁ ସନ୍ତୁଷ୍ଟ କରିବା ପ୍ରବୃତ୍ତି କରନ୍ତି। କିନ୍ତୁ ବାଇବଲ ସମ୍ବନ୍ଧୀୟ ପ୍ରଚାରକ ଖ୍ରୀଷ୍ଟ କେନ୍ଦ୍ରିତ ଏବଂ ଈଶ୍ୱର ସମ୍ମାନ। ଅର୍ଥାତ୍ ପ୍ରେରଣାଦାୟକ ଶିକ୍ଷା ଏହା ଯେ ସେମାନେ ଏଇ ପ୍ରକାର ଶିକ୍ଷା ଦିଅନ୍ତି, କେବଳ ମନୁଷ୍ୟକୁ ପ୍ରାଥମିକତା ଦିଅନ୍ତି, ମନୁଷ୍ୟକୁ ଲକ୍ଷ୍ୟ ରଖନ୍ତି, ମନୁଷ୍ୟକୁ କେନ୍ଦ୍ରୀଭୂତ କରନ୍ତି ଏବଂ ମନୁଷ୍ୟ ଯାହା ଇଚ୍ଛା କରେ, ମନୁଷ୍ୟ ଯାହା ସନ୍ତୁଷ୍ଟ ଯୁକ୍ତ ପାଇଥାଏ, ଏହି ପ୍ରକାର ଶିକ୍ଷା ସେମାନେ ଲୋକମାନଙ୍କୁ ପ୍ରେରଣା ଦିଅନ୍ତି, ଏହି ପ୍ରକାର ପ୍ରଚାର ସେମାନେ କରନ୍ତି। କିନ୍ତୁ ବାଇବଲ ଏହିପରି ଭାବରେ ଶିକ୍ଷା ଦିଏନି। କିନ୍ତୁ ଆମମାନଙ୍କର ଶିକ୍ଷା, ଆମମାନଙ୍କ ପ୍ରଚାର ସମସ୍ତ ବିଷୟ ଥିଲେ ମଧ୍ୟ ଯଦି ଆମେ ଖ୍ରୀଷ୍ଟଙ୍କୁ କେନ୍ଦ୍ରୀଭୂତ ନ କରିବା, ତାହେଲେ ସମସ୍ତ ବିଷୟ ଭ୍ରାନ୍ତ ଅଟେ। ଏଣୁ ଆମମାନଙ୍କର ଶିକ୍ଷା ଖ୍ରୀଷ୍ଟ କେନ୍ଦ୍ର ହେବା ନିହାତି ଆବଶ୍ୟକ ଅଟେ। ଆମମାନଙ୍କ ପ୍ରତ୍ୟେକ ଶିକ୍ଷାରେ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ ହେବା ଦରକାର। ଆମମାନଙ୍କର message, the center of message should be Christ. ଖ୍ରୀଷ୍ଟଙ୍କୁ ହେବା ଆବଶ୍ୟକ ଅଟେ ଏବଂ ଈଶ୍ୱରଙ୍କୁ ଗୌରବ ଏବଂ ସମ୍ମାନ କରିବା ନିମନ୍ତେ ନିହାତି ହେବା ଆବଶ୍ୟକ ଅଟେ। ଦ୍ୱିତୀୟ ବିଷୟ, ପ୍ରେରଣାଦାୟକ ଶିକ୍ଷା ହେଉଛି ଆମର କାର୍ଯ୍ୟ ଏବଂ ଆମ ଜୀବନ ବିଷୟରେ। କିନ୍ତୁ ବାଇବଲ ସମ୍ବନ୍ଧୀୟ ଶିକ୍ଷା ହେଉଛି ଈଶ୍ୱରଙ୍କ ରାଜ୍ୟ ଓ କ୍ରୁଶର ବିଷୟ। ଅର୍ଥାତ୍ କହିବାକୁ ଗଲେ ଅନେକ ପ୍ରେରଣାଦାୟକ, ଅନେକ ବକ୍ତାମାନେ ଅଛନ୍ତି, ଅନେକ ପ୍ରଚାରକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଆମମାନଙ୍କ ନିଜର ସ୍ୱାର୍ଥ ନିମନ୍ତେ, ନିଜର ପରିବାର ନିମନ୍ତେ, ନିଜର ଦୈନନ୍ଦିନ ଜୀବନ ନିମନ୍ତେ ଏକ ସାମାଜିକ ସମସ୍ତ କର୍ତ୍ତବ୍ୟ ସାଧନା, ଏହି ସମସ୍ତ ବିଷୟକୁ ଶିକ୍ଷା ପ୍ରଦାନ କରନ୍ତି। ଏହା କୌଣସି ଭୁଲ ବିଷୟ ନୁହେଁ, କିନ୍ତୁ ଆମମାନଙ୍କର ଲକ୍ଷ୍ୟ, ଆମମାନଙ୍କ ପ୍ରାଥମିକତା ଏକ ପ୍ରଚାରକ ଭାବେ, ଏକ ପ୍ରଚାରକ ହିସାବରେ ଈଶ୍ୱରଙ୍କ ରାଜ୍ୟ ବିଷୟରେ, ଈଶ୍ୱରଙ୍କ ରାଜ୍ୟ ସମସ୍ତ ବିଷୟରେ ପ୍ରଚାର କରିବା ନିହାତି ଆବଶ୍ୟକ ଅଟେ। ଏବଂ ଆମମାନଙ୍କର ପାପ ଏବଂ ଅପରାଧ ନିମନ୍ତେ ଖ୍ରୀଷ୍ଟ ଯେ କ୍ରୁଶରେ ମୃତ୍ୟୁବରଣ କଲେ, ଏହି ସମସ୍ତ ଶିକ୍ଷା ଆମ୍ଭେମାନେ ପ୍ରାଥମିକ ଦେବା ନିହାତି ଆବଶ୍ୟକ ଅଟେ। ତୃତୀୟ ବିଷୟ ହେଲା ପ୍ରେରଣାଦାୟକ ଶିକ୍ଷା କେବଳ ସୂଚନାତ୍ମକ ବିଷୟରେ ଜଣାଏ, କିନ୍ତୁ ବାଇବେଲ ସମ୍ବନ୍ଧୀୟ ଶିକ୍ଷା ହୃଦୟର ପରିବର୍ତ୍ତନ ଆଣେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ପ୍ରଚାରକ ବନ୍ଧୁମାନେ ଅଛନ୍ତି ଯେଉଁମାନେ ପ୍ରେରଣାଦାୟକ ଶିକ୍ଷକ ଭାବରେ ଅଛନ୍ତି। ସେମାନେ କେବଳ ସମସ୍ତ ପ୍ରକାର ଇନଫର୍ମେଟିଭ, ଯାହା ସୂଚନାତ୍ମକ ବିଷୟବସ୍ତୁ, ଯାହା ହେଇପାରେ ଏଟା କୌଣସି ଜ୍ଞାନଦାୟକ ବିଷୟ ହେଇପାରେ, କିନ୍ତୁ ଏହା କୌଣସି ହୃଦୟକୁ ପରିବର୍ତ୍ତନ ଆଣିନଥାଏ। କାରଣ ଈଶ୍ୱରଙ୍କ ବାକ୍ୟ ଯେଉଁମାନେ ଶାସ୍ତ୍ର ସମ୍ବନ୍ଧୀୟ ଶିକ୍ଷା ଦିଅନ୍ତି, ପ୍ରକୃତରେ ସେମାନେ ଈଶ୍ୱରଙ୍କର ବାକ୍ୟକୁ ବ୍ୟବହାର କରନ୍ତି। ପୁଣି ଏହା ଜାଣନ୍ତି ଯେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କଠିନ ହୃଦୟକୁ ମଧ୍ୟ ପରିବର୍ତ୍ତନ କରେ। ଏବଂ ଚତୁର୍ଥ ବିଷୟ, ପ୍ରେରଣାଦାୟକ ଶିକ୍ଷା କର୍ମ ଏବଂ ଉତ୍ତମ କାର୍ଯ୍ୟ ଦ୍ୱାରା ପରିତ୍ରାଣ, କିନ୍ତୁ ବାଇବଲ ସମ୍ବନ୍ଧ ଶିକ୍ଷା ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ପରିତ୍ରାଣ ଏବଂ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ପ୍ରଚାର ବନ୍ଧୁମାନେ ଅଛନ୍ତି, ଅନେକ ପାଳକଗଣ ଅଛନ୍ତି, କେବଳ ନିଜର କର୍ମ ଦ୍ୱାରା, ନିଜର ପ୍ରାର୍ଥନା, ନିଜର ଉପବାସ ଦ୍ୱାରା, ନିଜର ରୀତିନୀତି କର୍ମ ଦ୍ୱାରା ପରିତ୍ରାଣ ପାଇବା ନିମନ୍ତେ ସେମାନେ ନୀତି ବ୍ୟବସ୍ଥା ଏବଂ ଶିକ୍ଷାକୁ ଅବଲମ୍ବନ ଦେଇଥାନ୍ତି। କିନ୍ତୁ ଈଶ୍ୱରଙ୍କ ଶାସ୍ତ୍ର ଆମମାନଙ୍କୁ ଏହା ଶିକ୍ଷା ଦିଏ, ଅନୁଗ୍ରହ କେବଳ ଈଶ୍ୱରଙ୍କ ଦ୍ୱାରା, ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଏବଂ ଯେଉଁ ସମସ୍ତ ପରିତ୍ରାଣ ପାଇଅଛୁ ଏହା ଦ୍ୱାରା ଆମମାନଙ୍କ ଜୀବନରେ ନିଶ୍ଚିତ ଉତ୍ତମ କାର୍ଯ୍ୟରେ ଏବଂ ପବିତ୍ରତା କାର୍ଯ୍ୟରେ ଆମମାନଙ୍କୁ ଉତ୍ସାହିତ କରେ। ପଞ୍ଚମ ବିଷୟ, ପ୍ରେରଣାଦାୟକ ଶିକ୍ଷା ଶାରୀରିକ ସ୍ୱାସ୍ଥ୍ୟ, ଧନ ଏବଂ ସମୃଦ୍ଧିର ପ୍ରଚାର ଏବଂ ପ୍ରତିଜ୍ଞା ଦେଇଥାନ୍ତି, କିନ୍ତୁ ବାଇବଲ ଶିକ୍ଷା ଦିଏ ପାପ ମୁକ୍ତି ଓ ପୁନର୍ମିଳନର ବାର୍ତ୍ତା ପ୍ରଚାର କରେ। କହିବାକୁ ଗଲେ ଅନେକ ପ୍ରଚାର ବନ୍ଧୁମାନେ ଅଛନ୍ତି କେବଳ ଫିଜିକାଲ ବ୍ଲେସିଂ, ଶାରୀରିକ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ଏବଂ ଯଦି ସଫଳତା ପାଇବାକୁ ହେଲେ ନିହାତି ଈଶ୍ୱରଙ୍କ ନିକଟ ଯିବାକୁ ହେବ, ଏବଂ ସେମାନେ ପ୍ରସ୍ପରିଟି ଗସ୍ପେଲର ପ୍ରଚାର କରନ୍ତି। ଯଦି ଆମେ ଯୀଶୁଙ୍କୁ ଗ୍ରହଣ କରିବା, ଆମମାନଙ୍କ ଜୀବନର ସଫଳତା, ଆମମାନଙ୍କର ଗୃହରେ ପରିପୂର୍ଣ୍ଣ, ଆମମାନଙ୍କ ସମସ୍ତ ଗ୍ରହ ମଧ୍ୟରେ ଆଶୀର୍ବାଦଜନକ, ଏହା କୌଣସି ଭୁଲ ବିଷୟ ନୁହେଁ। କିନ୍ତୁ ପ୍ରକୃତରେ ଆମ୍ଭମାନଙ୍କୁ ଯେଉଁ ଆହ୍ୱାନ ପାଇଅଛୁ ଏହି ସମସ୍ତ ଶାରୀରିକର ଆଶୀର୍ବାଦ ନିମନ୍ତେ ନୁହେଁ। ଏହା ମଧ୍ୟ ଆବଶ୍ୟକ ଅଟେ, କିନ୍ତୁ ଏହା ପ୍ରାଥମିକତା ନୁହେଁ। କିନ୍ତୁ ପ୍ରକୃତରେ ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ ଆମ୍ଭେମାନେ ପାପ ଏବଂ ଅପରାଧରେ ମୃତ ହେଲୁ ଏବଂ ଖ୍ରୀଷ୍ଟଙ୍କ ଦ୍ୱାରା ମାନେ ମୁକ୍ତି ପାଇଅଛୁ ଏବଂ ଆମ୍ଭେମାନେ ପରମେଶ୍ୱରଙ୍କ ଦ୍ୱାରା ପରମେଶ୍ୱରଙ୍କ ସହିତ ପୁନର୍ମିଳନ ପାଇଅଛୁ। ଏହା ହିଁ ପ୍ରକୃତରେ ବିବ୍ଲିକାଲ ଟିଚିଂ ଅଟେ, ଏହା ହିଁ ବିବ୍ଲିକାଲ ପ୍ରିଚିଂ ଅଟେ। ଷଷ୍ଠ ବିଷୟ ହେଲା ପ୍ରେରଣାଦାୟକ ଶିକ୍ଷା। ଏହା ଶିକ୍ଷା ଦିଏ ମନୁଷ୍ୟ ଯାହା ଇଚ୍ଛା ଏବଂ ଚିନ୍ତା କରେ ଏବଂ ମନୋଭାବ ଚାହିଁଥାଏ, ବାଇବଲକୁ ସେ ଅନୁସାରେ ସେମାନେ ବାକ୍ୟ ଏବଂ ଅର୍ଥ ପ୍ରକାଶ କରନ୍ତି। କିନ୍ତୁ ବାଇବଲ ଶିକ୍ଷା ଈଶ୍ୱରଙ୍କ ଶାସ୍ତ୍ର ମଧ୍ୟରୁ ଏହାକୁ ବାକ୍ୟ ଏବଂ ଅର୍ଥପୂର୍ଣ୍ଣ ପ୍ରକାଶ କରନ୍ତି। ଏ ଦୁଇଟି ବିଷୟ ମାନେ ପାର୍ଥକ୍ୟ ଦେଖିବାକୁ ପାରୁଛୁ। ଅନେକ ପ୍ରଚାରକ ବନ୍ଧୁଗଣ ଅଛନ୍ତି ଏବଂ ପାଳକଗଣ ଅଛନ୍ତି, ଈଶ୍ୱରଙ୍କର ବାକ୍ୟକୁ ବୁଝିବା ନିମନ୍ତେ ଏବଂ ବାକ୍ୟ କରିବା ନିମନ୍ତେ ଯାହା ଆମେ ଚିନ୍ତା କରିଥାଉ, ଯାହା ଇଚ୍ଛା କରିଥାଉ, ଯାହାମାନଙ୍କୁ ନିଜକୁ ଏଇ ସମସ୍ତ ଅର୍ଥ ବୋଲିକି ଭାବିଥାଉ, ସେ ଅନୁସାରେ ସେମାନେ ପରିପ୍ରକାଶ କରନ୍ତି। କିନ୍ତୁ ପ୍ରକୃତରେ ଈଶ୍ୱରଙ୍କ ଶାସ୍ତ୍ର ବାକ୍ୟ କରିବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଅନୁମତି ଦିଏ ଯେ ସମସ୍ତ ଅର୍ଥ, ସମସ୍ତ ବାକ୍ୟ କେବଳ ଈଶ୍ୱରଙ୍କ ବାକ୍ୟରୁ ତା ଅର୍ଥ ପରିପ୍ରକାଶ କରିଥାଏ। ଏଣୁ ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଏହା ନିତାନ୍ତ ଜାଣିବା ଆବଶ୍ୟକ ଅଟେ, ବୁଝିବା ଆବଶ୍ୟକ ଅଟେ। ଅନେକ ପ୍ରକାର ଶିକ୍ଷା ଶୁଣିବା, ଦେଖିବା କୌଣସି ଭୁଲ ବିଷୟ ନୁହେଁ, କିନ୍ତୁ ଏହିପରି ମୁହୂର୍ତ୍ତରେ ଆମମାନେ ଜାଣିବାକୁ ହବ ଆମ୍ଭେମାନେ ଯେ ଆମମାନଙ୍କ ନିକଟରେ ଯେଉଁ ଶାସ୍ତ୍ର ରହିଅଛି, ଯେଉଁ ବାଇବଲ ବିଷୟ ରହିଅଛି, ଯଦି ଭ୍ରାନ୍ତ ଏବଂ ସତ୍ୟଯୁକ୍ତ ବାକ୍ୟଠାରୁ ଜାଣିବାକୁ ହେଲେ କେବଳ ବାଇବଲ ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ହିଁ ଆମ୍ଭେମାନେ ଚିହ୍ନଟ କରିପାରିବା। ଏଥିପାଇଁ ଆମମାନେ ଏହିପାରେ ପ୍ରେରଣାଦାୟକ ଶିକ୍ଷା ଏହା ଆମମାନଙ୍କୁ ଉତ୍ସାହିତ କରେ, ଅନେକ ବିଷୟରେ ଆମମାନଙ୍କ ହୃଦୟରେ ଜାଗ୍ରତ କରାଏ, ଅନେକ ପ୍ରକାର ଆମମାନଙ୍କୁ ମୋଟିଭେସନ କରିଥାଏ, କିନ୍ତୁ ହୃଦୟର ପରିବର୍ତ୍ତନ ଆଣିନଥାଏ। ଏଣୁ ଆସୁ ଆମ୍ଭେମାନେ ଈଶ୍ୱରୀୟ, ଈଶ୍ୱର ସମ୍ବନ୍ଧ, ଶାସ୍ତ୍ର ସମ୍ବନ୍ଧ ଏ ସମସ୍ତ ପ୍ରକାର ଶିକ୍ଷାକୁ ଆମମାନେ ଗ୍ରହଣ କରିବା ଏବଂ ସେଇ ସମସ୍ତ ପ୍ରକାର ଶିକ୍ଷାରେ ଆମମାନେ ଜାଗ୍ରତ ହେବା ନିହାତି ଆବଶ୍ୟକ ଅଟେ। ଏଇ 6ଟି ବିଷୟ ଦ୍ୱାରା ପ୍ରଭୁ ଗୌରବ, ମହିମା, ପ୍ରଶଂସା ପାଆନ୍ତୁ ଏବଂ ପ୍ରଭୁ ଆମମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।